ବାଲ ଝଡି ଯିବା ଟୁକିଲ ନା ପଟନ ବେଲେ କେନ୍ତା କରବ ବୋଲି ବେଲେ ତୁମେ କହିଲ କାଣା କହିଲ କି ହଁ କାଁ କରବ ମୋବାଇଲ ହେଲା କାଁ କରବ ପବ୍ଜି ଡାଉନଲୋଡ ଯେ ପଢ଼ଲେ ତ ମୋବାଇଲ କେ ସୋକ ନାଇଁ ଲାଗେ ହୋ ନାଡ଼ୁ ଏଇ ତ ଟୁକେଲ ପୁଟି ନ ପଡ଼ିଲେ କେନ୍ତା କର କାଣା ଜୋର ସେ କହନ ଜୋର ସେ କହ ଜୋର ସେ କହ ଟୁକେଲ ପଟାବାର ଜରୁରୀ ନାଇଁ ବୋଲୁଛ ସେତେବେଳେ ମନ ଲାଗଲେ ସେତେବେଳେ ମନ ଲାଗଲେ କେନ୍ତା କର ମୋବାଇଲ ଧରବାର ରୋଗ ଅଛେ ନିଆଁ ତାପ ପାଲେ ନିଜେ କାଟ ପଡ଼ିକିରି ସେ ଛୋଟ ଛୋଟ କାଟ ଆମ ନିଆଁ ତାପ ପାଲେ ବହିନୁ ହେବ।